ହେ ଗାଇସ୍, ଦିସ୍ ଇଜ୍ ଶ୍ୟାମ ସମର୍ପିତା ନନ୍ଦ। ନମସ୍କାର ସମସ୍ତଙ୍କୁ କରୁଛି ମୁଁ। ତ ଆପଣ ଆପଣଙ୍କ ଫୋନ୍ରେ ଆପଣଙ୍କ କ୍ୟାମେରା କେମିତି ୟୁଜ୍ କରିବେ ସେଇଟା ତ ମୁଁ ଆପଣଙ୍କୁ କହିଦେଇଥିଲି। ତ ଏବେ ଚାଲନ୍ତୁ ନେକ୍ସଟ ଦେଖିବା କି ଆପଣଙ୍କ ପାଇଁ ଆଉ କ'ଣ କ୍ୟାମେରା ପ୍ରିଫରେବଲ୍ ଅଛି ଯେଉଁଟା ଆପଣ ଡାଉନଲୋଡ଼୍ କରିକି ୟୁଜ୍ କରିପାରିବେ, ଯେଉଁଥିରେ ଆପଣ ଆପଣଙ୍କ ଫଟୋକୁ ବେଟର୍ ଏଡିଟ୍ କରିପାରିବେ ଆଉ ଆପଣ ସୁନ୍ଦର ଦେଖାଯାଇପାରିବେ। ତ ଆପଣଙ୍କ ଫୋନ୍ ସ୍କ୍ରିନ୍ ଉପରେ ୟୁ କ୍ୟାମ୍ ପରଫେକ୍ଟ ବୋଲି ଗୋଟେ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଏଇଥିରେ ଆପଣଙ୍କୁ ଯାଇକି ଦେଖିବାକୁ ଯାଉଛି କି ଆପଣଙ୍କୁ କେମିତି ୟୁଜ୍ କରିବେ। ତ ଚାଲନ୍ତୁ ଦେଖିବା, ବଟ୍ ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆମର ଆପଣ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରଣ୍ଟ କ୍ୟାମେରା ଆଉ ବ୍ୟାକ୍ କ୍ୟାମେରା ଆପଣ କେମିତି ୟୁଜ୍ କରିବେ, କେମିତି ଅପରେଟ୍ କରିବେ, ଆପଣ ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ କ୍ୟାମେରା କେମିତି ଚଲେଇବେ ସେଥିରେ ଶିଖେଇ ଦେଇଛି। ତ ଫ୍ରେଣ୍ଡସ୍, ଫର୍ ଏକ୍ଜାମ୍ପଲ୍ ମୁଁ ଏଇ ଫଟୋଟାରେ ଏଡିଟ୍ କରିକି ଆପଣଙ୍କୁ ଦେଖେଇବି, ବଟ୍ ମୋତେ ତ ଲାଗୁନି ଏଇ ଫଟୋରେ ଆଉ କିଛି ଏଡିଟିଂ ଦରକାର। ଷ୍ଟିଲ୍ ମୁଁ ଆପଣଙ୍କୁ ଏଡିଟ୍ କରିକି ଦେଖେଇବି। ତ ଚାଲନ୍ତୁ ଦେଖିବା, ଏହାକୁ ବିୟୁଟିଫାଏ ଯେଉଁ ଅପ୍ସନ୍ ଅଛି, ଆପଣ ବିୟୁଟିଫାଏ ଉପରେ କ୍ଲିକ୍ କଲେ ଆପଣ ନେକ୍ସଟ ଅପ୍ସନ୍କୁ ଯାଇକି ତାକୁ ବିୟୁଟିଫାଏ କରିପାରିବେ। ତ ଚାଲନ୍ତୁ ଦେଖିବା, ଏବେ ମୁଁ ବିୟୁଟିଫାଏ ଉପରେ କ୍ଲିକ୍ କରିଛି। ତ ଆମର ଏବେ ଆସିଯିବ ଫୋନ୍ର ସ୍କ୍ରିନ୍। ତ ଏଇଠି ଦେଖନ୍ତୁ ଫଟୋଟା ଆମର ଆସିଯାଇଛି। ତ ଏବେ ଆମେ ଦେଖିବା ଇଫେକ୍ଟ। ତ ଏବେ ଫଟୋଟା ଆମର କ୍ୟାଣ୍ଡିରେ ଅଛି, ବଟ୍ ଅଲରେଡ଼ି କ୍ୟାଣ୍ଡିରେ ଅଛି, ଫିର୍ ବି ଆପଣ ଯଦି କ୍ୟାଣ୍ଡି କରିବାକୁ ଚାହିଁବେ ସେ ଆହୁରି କ୍ୟାଣ୍ଡି ହେବ। ଅଟୋ ଟୋନ୍, ଆସ୍ଥେଟିକ୍, ଏମିତି ବହୁତ ସାରା ଅଛି। ତ ଆପଣ ଆପଣଙ୍କ ଫଟୋ ଯେମିତି ଚାହୁଁଛନ୍ତି ସେମିତି କରିପାରିବେ, ୟା ଫିର୍ ଯଦି ସିନେରୀ ନେଇଛନ୍ତି, ପୋର୍ଟ୍ରେଟ୍ ମିନ୍ସ ଆପଣଙ୍କ ଫେସ୍ ନେଇଛନ୍ତି, ୟା ଫିର୍ ଯଦି ସିନେରୀ ନେଇଛନ୍ତି ସିନେରୀର ବି ଚେଞ୍ଜ କରିପାରିବେ। ଫୁଡ଼୍ର ଅଛି ଆଉ ଆର୍ଟିଷ୍ଟିକ୍ ବି ଅଛି, ବହୁତ ସାରା ଅପ୍ସନ୍ ଅଛି। ତ ଆମକୁ ଦରକାର ନାହିଁ। ତ ଫିର୍ ଆମେ ଦେଖିବା ସ୍ମୁଥ୍ ଫେସ୍, ଫେସ୍ କେମିତି ସ୍ମୁଥ୍ କରିବେ। ଅଲରେଡ଼ି ଫେସ୍ ସ୍ମୁଥ୍ ଅଛି, ଫିର୍ ବି ସେ ସ୍କାନ୍ କରିବ ଆଉ ଆପଣଙ୍କ ଫେସ୍ ଯଦି ସ୍ମୁଥ୍ ନଥିବ ସ୍ମୁଥ୍ କରିବ। ଆଉ ଏଠି ଆପଣ ଯେଉଁ ଅପ୍ସନ୍ ଦେଖୁଛନ୍ତି କି କ୍ରସ୍ ଅଛି, ରାଇଟ୍ ଅଛି, ତ ଏଇଟା ଆପଣଙ୍କର ଡିପେଣ୍ଡ କରୁଛି ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି ନା ନାହିଁ। ତ ଏଇଭଳିଆ ଭାବରେ ଆକୁ କର୍ସର୍କୁ ମୁଭ୍ କରିକି ଆପଣ ତା'ର ଆଡ଼ଜଷ୍ଟ କରିପାରିବେ ଆପଣଙ୍କୁ କେତେ ଦରକାର। ଯଦି ଦରକାର ନାହିଁ କ୍ରସ୍ କରିବେ, ଯଦି ଦରକାର ଅଛି ତାହେଲେ ଟିକ୍ ମାରିବେ। ତ ଫେସ୍ ସେପ୍, ଯଦି ଆପଣ ଫେସ୍ ସେପ୍ ଦେବାକୁ ଚାହୁଁଛନ୍ତି, ଆପଣ ଦେଖିପାରୁଥିବେ କେମିତି ସେପ୍ ଚେଞ୍ଜ ହେଉଛି ଫେସ୍ର। ମନେକର ମୋତେ ଏଇଟା ଦରକାର ତ ମୁଁ ସେପ୍ ଦେଇଥିଲି ଏବେ ଫଟୋରେ। ଦେନ୍ ଟୋନ୍ ଅଛି, ଆପଣ ଟୋନ୍ ବି ଦେଇପାରିବେ। ଫର୍ ଏକ୍ଜାମ୍ପଲ୍ ଆପଣଙ୍କ ବଡ଼ିର ଟୋନ୍ ଆପଣ କେମିତି ଦେବା ପାଇଁ ଚାହୁଁଛନ୍ତି, ବହୁତ ସାରା ଅପ୍ସନ୍ ଅଛି, ତ ଆପଣ ଦେଇପାରିବେ। ନୋଜ୍ ଏନ୍ହାନ୍ସ, ଯଦି ଆପଣ ନୋଜ୍ ଏନ୍ହାନ୍ସ କରିବାକୁ ଚାହୁଁଛନ୍ତି ତ ସେଟା ବି କରିପାରିବେ। ଆପଣ ୟୁଜ୍ କଲାବେଳକୁ ସେ ଜିନିଷ ଜାଣିପାରିବେ କେମିତି ଚେଞ୍ଜ ହେଉଛି କେମିତି ନାହିଁ। ଦେନ୍ ଆଇ ବ୍ୟାଗ୍ ଅଛି, ଆଇ ବ୍ୟାଗ୍ ସେଭଳିଆ ମୁଁ ଆପଣଙ୍କୁ ଯେମିତି ଦେଖିଲି ଗୋଟେ ଗୋଟେ କରିକି ଆପଣ ଚେକ୍ କରିପାରିବେ କି ଆପଣଙ୍କ ଫୋନ୍ରେ ଦରକାର ନା ନାହିଁ। ଆକ୍ନେ, ଯଦି ଆପଣ ଫେସ୍ରେ ପିମ୍ପଲ୍ସ ବି ହେଇଛି ଦେନ୍ ସେ ସ୍କାନ୍ କରିକି ଆକ୍ନେ କ୍ଲିୟର୍ ବି କରିପାରିବ। ବ୍ଲସ୍ ବି ଆପଣ ଆପ୍ଲାଏ କରିପାରିବେ ଆପଣଙ୍କ ଫଟୋରେ। ଯଦି ଟଲର୍ କରିବାକୁ ଚାହୁଁଛନ୍ତି କରିପାରିବେ। ବଡ଼ି ଯଦି ଆପଣଙ୍କର ଫୁଲ୍ ଫଟୋରେ ଆସିଛି ଦେନ୍ ବଡ଼ି ସେପ୍ ଦେଇପାରିବେ। ଫେସ୍ରେ ସ୍ମାଇଲ୍ ଆଣିପାରିବେ, ସ୍ମାଇଲ୍ ବି ଆପଣ ମୁଁ କରିକି ଦେଖିଦେଉଛି। ଦେଖନ୍ତୁ ସ୍ମାଇଲ୍ ତ ଆମର ଅଲରେଡ଼ି ସ୍ମାଇଲ୍ ଅଛି, ତ ଆମର ଦରକାର ନାହିଁ ସ୍ମାଇଲ୍ ଦେବା। ଅଏଲ୍ ଫ୍ରି କରିପାରିବେ, ସ୍କିନ୍କୁ କଣ୍ଟ୍ରୋଲ୍ କରିପାରିବେ, ବ୍ରାଇଟେନ୍ କରିପାରିବେ ଆଖିକୁ। ତ ବହୁତ ସାରା ଏଠି ଅପ୍ସନ୍ ଆପଣ ଦେଖିପାରିବେ। ତ ଯେଉଁ ଫନ୍ କ୍ୟାମ୍ ଅଛି ଏଇଟା ଆଉ ମେକଅପ୍ ଯେଉଁ ତା'ପରେ ଅପ୍ସନ୍ ଦେଖୁଛି, ଏଗୁଡ଼ା ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ମୋ ଫୋନ୍ରେ ଯେହେତୁ ଡାଉନଲୋଡ଼୍ ହେଇନି, ମୁଁ ଆପଣଙ୍କୁ ଦେଖେଇବିନି ସେସବୁ ଜିନିଷ। ତ ଯଦି ଆପଣ ସେଭ୍ କରିବାକୁ ଚାହିଁବେ ତ ସେଭ୍ କରିପାରିବେ। ଆଉ କମ୍ପେୟାର୍ ଆଉ ଫେସ୍ ପ୍ଲସ୍ ଦୁଇଟା ଜିନିଷ ଏଇଠି ଦେଖୁଛି ଆପଣଙ୍କୁ, ତ ଆପଣ ଯଦି ଚାହିଁବେ ତାକୁ କମ୍ପେୟାର୍ ବି କରିପାରିବେ। ଏଡିଟ୍ କେମିତି କରିବେ, ମୁଁ ଆପଣଙ୍କୁ ବିୟୁଟିଫାଏ ଶିଖେଇଥିଲି, ଏଡିଟ୍ଟା କେମିତି କରିବେ ଚାଲନ୍ତୁ ଦେଖେଇବା। ତ ଯଦି ଆପଣ କ୍ରପ୍ କି ରୋଟେଟ୍ କରିବାକୁ ଚାହୁଁଛନ୍ତି ତ ସେଇଭଳିଆ କ୍ରପ୍ କରିପାରିବେ ଏଇଠି ଆପଣ। ଫର୍ ଏକ୍ଜାମ୍ପଲ୍ ମୁଁ ଏ ଫଟୋକୁ ଏତିକି କ୍ରପ୍ କରିବାକୁ ଚାହୁଁଛି କି ଗୋଟେ ରେସିଓରେ କ୍ରପ୍ କରିବାକୁ ଚାହୁଁଛନ୍ତି ତ କ୍ରପ୍ କରିପାରିବେ ଏଇଠୁ। ତ ନେକ୍ସଟ ଆପଣ ଇଫେକ୍ଟ ଯଦି କିଛି ଦେବା ପାଇଁ ଚାହୁଁଛନ୍ତି, ଆମେ ଅଲରେଡ଼ି ଆପଣଙ୍କୁ ଇଫେକ୍ଟ ଦେଖେଇଥିଲି, ତ ଇଫେକ୍ଟ ଦରକାର ନାହିଁ। ତ ନେକ୍ସଟ ଆପଣ ଯଦି କିଛି ବବଲ୍ରେ ଟେକ୍ସଟ କରିବାକୁ ଚାହୁଁଛନ୍ତି ବି ଆପଣ ଟେକ୍ସଟ କରିପାରିବେ ଏଠି, କିଛି ବି ଲେଖିବାକୁ ଚାହୁଁଥିବେ ତ ଫର୍ ଏକ୍ଜାମ୍ପଲ୍ ମୁଁ ଏଠି ଲେଖିବି ବିୟୁଟି ଅଫ୍ ପିଓର୍ ହାର୍ଟ। ତ ଏଠି ଯେଉଁ ମୁଁ ଲେଖିଲି ବିୟୁଟି ଅଫ୍ ପିଓର୍ ହାର୍ଟ, ତ ଏଇଠି ୟାକୁ ଆପଣ ଫ୍ରଣ୍ଟ ଷ୍ଟାଇଲ୍ ଚେଞ୍ଜ କରିପାରିବେ। ତ ଫ୍ରଣ୍ଟ ଉପରେ ଦେଖନ୍ତୁ ଗୋଟେ ପିଙ୍କ୍ ବଟନ୍ ଅଛି, ତା ମାନେ ଆପଣଙ୍କର ସେଇଟା ଏବେ ଆକ୍ଟିଭ୍ ଅଛି, ତ ଆପଣ କେଉଁଟା ବି ରଖିପାରିବେ। ତ ଆପଣ ଯଦି କଲର୍ ଚୁଜ୍ କରିବାକୁ ଚାହୁଁଥିବେ କଲର୍ ବି ଚୁଜ୍ କରିପାରିବେ, ଯଦି ଆପଣ ବବଲ୍ ଦେବାକୁ ଚାହୁଁଥିବେ ସେଇଠି ବବଲ୍ ଦେଇପାରିବେ କିଛି ବି। ଦେଖନ୍ତୁ କେତେ ସାରା ଅପ୍ସନ୍ ଅଛି ଏଇଠି। ତ ଯଦି ଆପଣ
ଚାହିଁବେ କି ନାହିଁ ଆପଣ ତାକୁ ଆଉ କିଛି କରିବା ପାଇଁ ଚାହୁଁଛନ୍ତି, ତ ଆପଣ ସେଇ ଟାଇମ୍ରେ ହିଁ ସେଠି ଏକ୍ଜିଟ୍ କରିପାରିବେ। ତ ଆପଣ ଦେଖିପାରିଥିବେ ମୁଁ କେମିତି ଏକ୍ଜିଟ୍ କଲି, ତ ଯେଉଁ ଟେକ୍ସଟ ବଗଲରେ ମୁଁ ମନେକର ଯାହା ବି ଟେକ୍ସଟ କଲି, ତ ଆପଣ ଦେଖିପାରିଲେ। ତ ଏଠି ଆପଣଙ୍କୁ ତିନିଟା ଜିନିଷ ଦେଖିଲେ, ଆଉ ଯେଉଁ ଆପଣ ଏଠି ଟେକ୍ସଟ କରିବେ ଆପଣଙ୍କର ଟେକ୍ସଟଟାକୁ ଆପଣ ଛୋଟ ବଡ଼ କି ସାଇଡ୍ ଏପଟ ସେପଟ କେଉଁଠି ବି ରଖିପାରିବେ। ତ ଆପଣଙ୍କର ଟେକ୍ସଟର ଦେଖନ୍ତୁ ବର୍ଡ଼ର ସେ ଦେଉଛି ଗୋଟେ କଲର୍ରେ, ବହୁତ ସାରା କଲର୍ ଆପଣଙ୍କୁ ମିଳିବ, ତ ଆପଣ ଯାହା ଚୁଜ୍ କରିବା ପାଇଁ ଚାହିଁବେ ଚୁଜ୍ କରିପାରିବେ। ଯଦି ଆପଣ ଷ୍ଟିକର୍ ଲଗାଇବା ପାଇଁ ଚାହୁଁଛନ୍ତି ବି ଆପଣ ଷ୍ଟିକର୍ସ ଲଗାଇ ପାରିବେ। ଡାଉନଲୋଡ଼, ଏଇଠି ଗୋଟେ ଡାଉନଲୋଡ଼ ଏମିତି ତୀର ଚିହ୍ନ ମାରିଛି ଦେଖନ୍ତୁ, ତା ଉପରେ କ୍ଲିକ୍ କଲେ ଆପଣଙ୍କର ସେଇ ଷ୍ଟିକର୍ ଗୁଡ଼ାକ, ଆପଣ ଯଦି ଅନଲାଇନ୍ ଥିବେ ଆପଣଙ୍କର ଡାଟା ପ୍ୟାକ୍ ଥିବ, ତ ଏଇସବୁ ଷ୍ଟିକର୍ ଆପଣ ଡାଉନଲୋଡ଼ କରିପାରିବେ। ତ ଆପଣ HDR ଇଫେକ୍ଟ ଦେବାକୁ ଚାହୁଁଥିଲେ, ତା'ର ଗ୍ଲୋରେ କି ଏଜ୍ରେ ଆପଣ HDR ଇଫେକ୍ଟ ଦେଇପାରିବେ, ତ ଡିପେଣ୍ଡ କରୁଛି ଆପଣ ଦେବାକୁ ଚାହୁଁଛନ୍ତି ନା ନାହିଁ। ଫ୍ରେମ୍ସ ଯଦି ଆପଣ ଦେବାକୁ ଚାହୁଁଥିବେ, ବହୁତ ସାରା ଫ୍ରେମ୍ ଏଠି ଆପଣଙ୍କୁ ମିଳିଯିବ ଦେଖନ୍ତୁ, ତ ଏତେ ସାରା ଫ୍ରେମ୍ ମିଳିଯିବ। ତ ଟିକ୍ କଲେ ସବୁବେଳେ ଆପଣ ଜାଣନ୍ତୁ ସେଇଟା ସେଭ୍ ହେବ, କ୍ରସ୍ କଲେ ସେଇଟା ସେଭ୍ ହେବନି। ତ ଆପଣ ଯଦି ବ୍ଲର୍ କରିବାକୁ ଚାହୁଁଥିବେ ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ମୁଁ ସର୍କଲ୍ ନେବାକୁ ଚାହୁଁଛି, ତ ମୁଁ ଏଠି ଏତିକି ଆକୁ ବ୍ଲର୍ କଲି, ତ ସାଇଡ୍ ଗୁଡ଼ାକ ସବୁ ବ୍ଲର୍ ହେଇଗଲା। ତ ଏଇଠି ଡିଫରେଣ୍ଟ ଶେପ୍ରେ ଆପଣ ବ୍ଲର୍ କରିପାରିବେ ଦେଖନ୍ତୁ, ବହୁତ ସାରା ଅପସନ୍ ଅଛି। ତ ଆପଣ ଯାହା ଯେତିକି ଆମାଉଣ୍ଟରେ ବି ଚାହୁଁଥିବେ ସେତିକି ହେବ, ଏ କର୍ସର୍ ମୁଭ୍ କଲେ ଆପଣଙ୍କର ଆମାଉଣ୍ଟ ସେଟ୍ ହେବ କି ଆପଣ କେତେ ତାକୁ ବ୍ୟୁଟିଫାଏ କରିବାକୁ ଚାହୁଁଛନ୍ତି, କେତିକି ବ୍ଲର୍ କରିବାକୁ ଚାହୁଁଛନ୍ତି। ଦେନ୍ ଏଲିପ୍ସ ବି ହେଇପାରିବ, ଯେମିତି ଆପଣ ସର୍କଲ୍ରେ ଏତେ ସାରା ଅପସନ୍ ଦେଖେଇଲା, ଏଲିପ୍ସ ବି ହେଇପାରିବ। ବ୍ରଶ୍ ଯଦି ଆପଣ ଚାହୁଁଛନ୍ତି, ଫର୍ ଏକ୍ଜାମ୍ପଲ୍ ଏଇଠି ଯେଉଁ ତଳେ ଦେଖନ୍ତୁ ଗୋଟେ ହାତର ଚିହ୍ନ ଅଛି, ସେମିତି କଲେ ଆପଣ ସେଇଟା, ଏବେ ମୋର ଆକ୍ଟିଭେଟ୍ ଅଛି, ତ ମୁଁ ସେମିତି କଲେ ଯେଉଁତକ ଜାଗାରେ ମୁଁ ହାତ ମାରିକି ୟାକୁ ପୋଛିବି ଫଟୋଟାକୁ, ସେତିକି ଜାଗା ସେ କ୍ଲିୟର୍ ହେଇ ହେଇଯିବ। ଆପଣ ଦେଖିପାରୁଥିବେ ଫେସ୍ଟା କେମିତି କ୍ଲିୟର୍ ହେଇଗଲା, ନାଇଁ ତ ଯଦି ଇରେଜ୍ କରିବା ପାଇଁ ଚାହିଁବି ତ ସେଇ ଜାଗାରେ ପୁଣି ମୁଁ ଯଦି ହାତ ଲଗାଇବି ତ ପୁଣି ସେଇ ଜାଗା ସବୁ ବ୍ଲର୍ ହେଇ ହେଇଯିବ। ତ ଆପଣ ଦେଖିପାରୁଥିବେ ଫଟୋଟା ପୁଣି ବ୍ଲର୍ ହେଇଗଲା, ତ ଏଇଟା ମୋର ଦରକାର ନାହିଁ, ତ ଏଇଟା ମୁଁ ରଖୁନି, ମୁଁ କ୍ରସ୍ କରି କରିକି ଗଲି। ତ ଏଇଠି ଭିନେଟ୍ ବାଲା ଅପସନ୍ ବି ଅଛି, ଏମିତି ବି ଆପଣ ତାକୁ କରିପାରିବେ, ଟିକେ ସାଇଡ୍ ସାଇଡ୍ରୁ ଡାର୍କ ଡାର୍କ ଦେଖାଯାଉଥିବ, ତ ସେଡ୍ ଅର୍ ଫିଦର୍ ମାନଙ୍କୁ ଯାହା ଦରକାର ଆପଣ ସେଇଟା କରିପାରିବେ। ତ ଏଇଠି ଆପଣ ଦେଖିପାରିଲେ ୟାକୁ ଏଡ଼ିଟ୍ କେମିତି କରିବେ। ତ ନେକ୍ସଟ ଆମେ ଯିବା, ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଇବି କି ଆପଣ କଟ୍ ପେଷ୍ଟ କେମିତି କରିପାରିବେ। ଫର୍ ଏକ୍ଜାମ୍ପଲ୍ ଏଇଠି ଗୋଟେ ଅପସନ୍ ଥାଏ ୟୁ କ୍ୟାମ୍ ପରଫେକ୍ଟର, କି ଦେଖନ୍ତୁ ତଳେ ପୁରା ପୁରା ତଳେ ଦେଖନ୍ତୁ ସେଟିଂସ ବାଲା ରାଇଟ୍ ହ୍ୟାଣ୍ଡ ସାଇଡ୍ ପୁରା କର୍ଣ୍ଣର୍ରେ ଆପଣଙ୍କର ସେଟିଂସ ଅପସନ୍ ଅଛି, ତ ସେଇଠି ଆପଣ ସେଟିଂ କରିପାରିବେ ଆପଣଙ୍କୁ କ'ଣ ଦରକାର କ'ଣ ନାହିଁ, ସ୍କିନ୍ ବ୍ୟୁଟିଫାୟର୍ ଦରକାର ନା ନାହିଁ, ଫ୍ରଣ୍ଟ କ୍ୟାମେରା ମିରର୍ ଦରକାର ନା ନାହିଁ, ଫଟୋ ଅଟୋ ସେଭ୍ ହେବା ଦରକାର ନା ନାହିଁ। ଯେତେବେଳେ ଆପଣ ଅନ୍ କରୁଛନ୍ତି ଆପ୍କୁ ତ ଲଞ୍ଚ ୱିଥ୍ କ୍ୟାମେରା ମାନେ ଡାଇରେକ୍ଟ କ୍ୟାମେରା ଖୋଲିବ ନା ନାହିଁ, ତ ବହୁତ ସାରା ଅପସନ୍ ଏଇଠି ଅଛି, ଆପଣଙ୍କୁ ଯାହା ଦରକାର ଆପଣ ଆକ୍ଟିଭ୍ କରିପାରିବେ, ନାହିଁ ତ ତାକୁ ଡିଆକ୍ଟିଭ୍ କରିକି ରଖିପାରିବେ।